ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖ। ସୁନ୍ଦର ଏବଂ ସଂକ୍ଷିପ୍ତ ଭାଷଣଟିଏ ଆଜିର ଭିଡ଼ିଓରେ ଜାଣିବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତୀୟ ମହିଳା ଦିବସ। ସର୍ବପ୍ରଥମେ ସେହି ସ୍ନେହମୟୀ, ମମତାମୟୀ, କରୁଣାମୟୀ ମାତୃଶକ୍ତିର ଅପାର ମହନୀୟ ଗୁଣକୁ ଶତ ଶତ ପ୍ରଣାମ ଜଣାଉଛି। ସମ୍ମାନନୀୟ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମାଜରେ ଉଭୟ ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ, ପରସ୍ପର ପରିପୂରକ ଅଟନ୍ତି। ନାରୀ ତାର ଅନେକ ରୂପ। ସେ କେତେବେଳେ ସ୍ନେହମୟୀ ଜନନୀ ତ କେତେବେଳେ ମମତାମୟୀ ଭାଗିନୀ, କେତେବେଳେ ଅର୍ଦ୍ଧାଙ୍ଗିନୀ ତ ପୁଣି ଆଉ କେତେବେଳେ ଅଡ଼ି ଅଡ଼ି କନ୍ୟା ରୂପେ ଆବିର୍ଭୂତା ହୋଇଥାଏ। ସେ ବିଭିନ୍ନ ରୂପରେ ସମସ୍ତଙ୍କୁ ସ୍ନେହର ରଜ୍ଜୁରେ ବାନ୍ଧି ରଖିଥାଏ। କାହାର ଐରି କାହାର ବୈରୀ ନୁହେଁ ସଂସାରେ ସେହି ସ୍ନେହ, ଦୟା, କ୍ଷମା ହୃଦୟ ଯାହାର ସବୁବେଳେ ଭରିଥାଏ। ଠିକ୍ ସେହିପରି ଭାବରେ ଇଂରାଜୀରେ ପ୍ରବାଦଟିଏ ରହିଛି, the hand that swing the cradle rule of the world. ଅର୍ଥାତ୍ ନାରୀର ଯେଉଁ ସୁକୋମଳ ହାତ ଶିଶୁର ଦୋଳିକୁ ଝୁଡ଼ାଇଥାଏ, ସେହି ହାତ ଏ ବିଶ୍ୱର ଶାସନ ଡୋରିକୁ ଧରି ରଖିଥାଏ। ଶଙ୍କର, ବୁଦ୍ଧ, ଚୈତନ୍ୟ, ଆଲେକ୍ଜାଣ୍ଡାର, ଶିବାଜୀ, ନେପୋଲିଅନ ପ୍ରଭୃତିଙ୍କ ଉପରେ ସେମାନଙ୍କର ଜନନୀମାନଙ୍କର ପ୍ରଭାବ ଥିଲା ଅପ୍ରତିହତ। ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା ଓ ମାଲଦର୍ଶା ପ୍ରଭୃତି ବିଦୁଷୀ ନାରୀଗଣ ନିଜ ନିଜର ଅନ୍ୟାନ୍ୟ ପ୍ରତିଭା ପାଇଁ ଚିରସ୍ମରଣୀୟ ହୋଇପାରିଛନ୍ତି। କିନ୍ତୁ ନାରୀର ଶକ୍ତି ଓ ସାମର୍ଥ୍ୟ ପ୍ରତି ସମାଜର ଅବହେଳା କାରଣରୁ ଜନ୍ମ ନିଏ ନାରୀ ଜାଗରଣ। ସେହିପରି ଏକ ନାରୀ ଜାଗରଣର ସୂତ୍ରପାତରୁ ଅନ୍ତର୍ଜାତୀୟ ମହିଳା ଦିବସର ସୃଷ୍ଟି। 1857 ମସିହା ମାର୍ଚ୍ଚ ମାସ 8 ତାରିଖରେ ନ୍ୟୁୟର୍କର ଏକ ଟେକ୍ସଟାଇଲ୍ କମ୍ପାନୀର ମହିଳା ଶ୍ରମିକମାନେ କାର୍ଯ୍ୟ କରିବାର ସ୍ଥିତି ଓ ଅବଧି, ସ୍ୱଳ୍ପ ପାରିଶ୍ରମିକ, ଭୋଟ ଦେବାର ଅଧିକାର ଆଦିକୁ ନେଇ ଆନ୍ଦୋଳନ କରିଥିଲେ। 1910 ମସିହା ଅଗଷ୍ଟ ମାସରେ ପ୍ରଥମ ବିଶ୍ୱ ମହିଳା ସମାବେଶର ଆୟୋଜନ କରାଯାଇଥିଲା। ସେଠାରେ ସମ୍ମିଳିତ ସମସ୍ତ ସଦସ୍ୟଙ୍କ ସମ୍ମତିକ୍ରମେ ବିଶ୍ୱ ମହିଳା ଦିବସର ଅବଧାରଣା କରାଗଲା। 1977 ମସିହାରେ ଜାତିସଂଘର ସାଧାରଣ ପରିଷଦର ବୈଠକରେ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯିବା ପାଇଁ ସ୍ଥିର କରାଗଲା। ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଥିମ୍କୁ ନେଇ ଏହି ଦିବସ ପାଳନ କରାଯାଏ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରି ରଖନ୍ତୁ। ଧନ୍ୟବାଦ।